ରକ୍ତତୀର୍ଥ ତଥା ବୀରଭୂମି ଖୋର୍ଦ୍ଧା ଭାରତବର୍ଷରେ ଏକ ସ୍ୱତନ୍ତ୍ର ଐତିହାସିକ ସ୍ଥାନ ଅଧିକାର କରିଛି। ଖୋରଧା ଅଞ୍ଚଳର ପ୍ରତ୍ୟେକଟି ଧୂଳିକଣା ଆମ ଦେଶ ପାଇଁ ଆତ୍ମୋତ୍ସର୍ଗର ଇତିହାସ ବହନ କରିଛି। ପରାଧୀନ ଭାରତବର୍ଷର ପ୍ରଥମ ସଂଗ୍ରାମ ଏହି ପବିତ୍ର ଖୋରଧା ମାଟିରେ ହିଁ ସଂଗଠିତ ହୋଇଥିଲା। 1817ରେ ଖୋରଧା ଅଞ୍ଚଳର ପାଇକ ବିଦ୍ରୋହ ତାହାର ଜ୍ୱଳନ୍ତ ପ୍ରମାଣ। ଖୋରଧା ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ସମଗ୍ର ଓଡ଼ିଆ ଜାତିର ସାଂସ୍କୃତିକ ସମ୍ପଦ। ଖୋରଧା ଅଞ୍ଚଳର ବୀର ପାଇକମାନେ ଖୋର୍ଦ୍ଧା ତଥା ଓଡ଼ିଶାର ସ୍ୱାଧୀନତା ରକ୍ଷା କରିବା ପାଇଁ ଆଜୀବନ ସଂଗ୍ରାମ କରିଥିଲେ, ଯଥା ମହାନ ବିପ୍ଳବୀ ଜୟକୃଷ୍ଣ ରାଜଗୁରୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ସାମନ୍ତ ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର ଓ କୃତିବାସ ପାଟଶାଣୀ। ଏହା ଗୋଟେ ବୃହତ ଗଡ଼ ଥିଲା ଏବଂ ଏହାର ଚାରୋଟି ଦ୍ୱାର ଥିଲା ଏବଂ ଚାରୋଟି ଦ୍ୱାର ସମ୍ମୁଖରେ ସୈନ୍ୟମାନେ ନିୟୋଜିତ ଥିଲେ ୟାକୁ ରକ୍ଷା କରିବା ପାଇଁ। ନଗର ଭିତରେ ଥିଲେ ଏବଂ ନଗର ବାହାରେ ବରୁଣେଇ ପାହାଡ଼ ଉପରେ ମଧ୍ୟ ରହିଥିଲେ। ସୁଚତୁର ଇଂରେଜମାନେ ବ୍ୟବସାୟ କରିବା ଆଳରେ ଆସି କୋଲକାତା, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ ଆଦି ସହରରେ କୋଠି ନିର୍ମାଣ କରି ସମଗ୍ର ଭାରତବର୍ଷକୁ ଦଖଲ କରି ଶେଷରେ 1803 ମସିହାରେ ଓଡ଼ିଶାର ଶାସନକୁ ନିଜ ହାତକୁ ନେଲେ। 1804 ମସିହାରେ ବିପ୍ଳବୀ ସିଂହ ଜୟରାଜଗୁରୁଙ୍କ ନେତୃତ୍ୱରେ ଖୋରଧା ଅଞ୍ଚଳର ପାଇକମାନଙ୍କ ସହଯୋଗରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମର ଅୟମାରମ୍ଭ ହୋଇଥିଲା। ଏଇ ଇଂରେଜମାନଙ୍କର ଶାସନ ପ୍ରଣାଳୀ ଏବଂ ସେମାନଙ୍କର ଯେଉଁ ପ୍ରକାର ଅତ୍ୟାଚାର ଏବଂ ଶୋଷଣ ନୀତି ଯୋଗୁଁ ପ୍ରତ୍ୟେକ ଜାଗାରେ ଅସନ୍ତୁଷ୍ଟ ଉଠିଥିଲା। ସେଇ ଅସନ୍ତୁଷ୍ଟକୁ ନେଇକରି ବିଭିନ୍ନ ଜାଗାରେ ଆନ୍ଦୋଳନ ହେଇଛି, କିନ୍ତୁ ଖୋର୍ଦ୍ଧାରେ ଯେଉଁ ଆନ୍ଦୋଳନ ହେଲା ସେ ତାର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି। ଏ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଖୋର୍ଦ୍ଧା ସ୍ୱାଧୀନ ରାଜ୍ୟ ହେଇକରି 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲା। ଖୋର୍ଦ୍ଧାର ସ୍ୱାଧୀନତା ଖୋର୍ଦ୍ଧାର ସ୍ୱାଭିମାନର ପ୍ରତୀକ, କାରଣ ଖୋର୍ଦ୍ଧାର ଲୋକ ଯେଉଁ ପାଇକମାନଙ୍କୁ କୁହାଯାଏ, ପାଇକମାନଙ୍କର ଯେଉଁ ସମର କୌଶଳ ଏବଂ ଏହା ଖୋର୍ଦ୍ଧାର ସ୍ୱାଧୀନତାକୁ ସର୍ବଦା ଅକ୍ଷୁଣ୍ଣ ରଖିଥିଲା। ଦୀର୍ଘ 3 ସପ୍ତାହ ଧରି ଇଂରେଜ ବାହିନୀର ବହୁମୁଖୀ ଆକ୍ରମଣକୁ ପ୍ରତିହତ କରି ପରିଶେଷରେ ଇଂରେଜମାନଙ୍କ ଦ୍ୱାରା ଜୟରାଜଗୁରୁ ଫାଶୀ ପାଇଥିଲେ। ଏଥିରେ ଭୟଭୀତ ନ ହୋଇ ଦୁର୍ଦ୍ଦଶ ସେନାପତି ବୀରଶ୍ରେଷ୍ଠ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଖୋରଧା ଅଞ୍ଚଳରେ ଦୁର୍ଦ୍ଦଶ ପାଇକଙ୍କୁ ସଂଗଠିତ ହୋଇ 1817 ମସିହାରେ ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସଂଘର୍ଷ ଆରମ୍ଭ କରିଥିଲେ। ଏଠାରେ ଘୁମୁସୁରର କନ୍ଧ, ବାଣପୁର ଅଞ୍ଚଳର ପାଇକମାନେ ଓ କନ୍ଧ ପାଇକମାନେ ଏକତ୍ରିତ ହୋଇ ବକ୍ସିଙ୍କ ନେତୃତ୍ୱରେ ସଂଘର୍ଷ ଆରମ୍ଭ କରିଥିଲେ। ବକ୍ସିଙ୍କ ସହିତ ନେତୃତ୍ୱରେ ସାମିଲ ହୋଇଥିଲେ ଦୀନବନ୍ଧୁ ସାମନ୍ତରା ମହାପାତ୍ର, ଭାଟପଡ଼ା ଗଡ଼ ଦଳବେହେରା, ଯିଏକି 12ଟି ଗଡ଼ର ମୁଖ୍ୟ ଥିଲେ। ଏମାନଙ୍କ ନେତୃତ୍ୱରେ ଇଂରେଜମାନେ ବାଣପୁରରେ ପରାଜିତ ହେଲେ ଓ ତାଙ୍କର ସେନାଧ୍ୟକ୍ଷ ବେଲ୍ ସାହେବ ଜୀବନ ରକ୍ଷା କରିବାକୁ ଯାଇ ଲୁଚି ପଳାୟନ କଲେ। ପାଇକମାନେ ଇଂରେଜମାନଙ୍କ ଯୁଦ୍ଧ ଶିବିରକୁ, ବାଣପୁର ଥାନାକୁ ଓ ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ପୋଡ଼ାଜଳା ଧ୍ୱଂସ କରି ଦେଇଥିଲେ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟକୁ ପୋଡ଼ି ଜାଳି ଧ୍ୱଂସ କରିଦେଇଥିଲେ, ଯଥା କଳକାରଖାନାକୁ ଲୁଟପାଟ କରିଥିଲେ। ତାପରେ ବକ୍ସି ପ୍ରାୟ 5-6 ହଜାର ସଶସ୍ତ୍ର ପାଇକଙ୍କୁ ନେଇ ବାଣପୁର, ବୋଲଗଡ଼, ବେଗୁନିଆ ବୀର ପାଇକମାନଙ୍କୁ ଧରି ଖୋର୍ଦ୍ଧା ଅଞ୍ଚଳ ଆକ୍ରମଣ କଲେ। ପ୍ରାଇଡ୍ ସାହେବ ଯୁଦ୍ଧ ନ କରି ଭୟଭୀତ ହୋଇ ପଳାୟନ କଲେ। ପରେ ପରେ ବକ୍ସି ପୁରୀ ଉପରେ ଆକ୍ରମଣ କରି ଇଂରେଜମାନଙ୍କୁ ପରାସ୍ତ କରି ପୁରୀ ଉପରେ ନିଜର ଅଧିକାର ପ୍ରତିଷ୍ଠା କଲେ। ଗଙ୍ଗପଡ଼ା ଗଡ଼ରେ ଲେଫ୍ଟନାଣ୍ଟ ପେରିସଙ୍କ ସେନାବାହିନୀ ଓ ଲେଫ୍ଟନାଣ୍ଟ ପ୍ରାଇଡଙ୍କ ସେନାବାହିନୀ ଏକତ୍ରିତ ହୋଇ ମଧ୍ୟ ବକ୍ସିଙ୍କ ଠାରୁ ଇଂରେଜମାନେ ପରାଜିତ ହୋଇ ଛତ୍ରଭଙ୍ଗ ଦେଲେ ଓ ପେରିସ ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କଲେ। ଦ୍ୱିତୀୟବାର ଗଙ୍ଗପଡ଼ା ଯୁଦ୍ଧରେ ଇଂରେଜମାନେ ତାଙ୍କର ସମସ୍ତ ଶକ୍ତି ଓ ବୁଦ୍ଧି ଖଟାଇ ବକ୍ସିଙ୍କୁ ପାଇକମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଦ୍ୱିତୀୟରେ ଗଙ୍ଗପଡ଼ା ଯୁଦ୍ଧରେ ଇଂରେଜମାନେ ତାଙ୍କର ସମସ୍ତ ଶକ୍ତି ଓ ବୁଦ୍ଧି ଖଟାଇ ବକ୍ସିଙ୍କ ପାଇକମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଏହି ସମୟରେ ବକ୍ସିଙ୍କ ଅନୁପସ୍ଥିତିର ସୁଯୋଗ ଉଣ୍ଡି ଯୁଦ୍ଧ କଲେ ଓ ଯୁଦ୍ଧରେ ବିଜୟୀ ହେଲେ। ଏହି ଯୁଦ୍ଧ 1825 ମସିହା ପର୍ଯ୍ୟନ୍ତ ବକ୍ସିଙ୍କ ନେତୃତ୍ୱରେ ହୋଇଥିଲା। ଗରିଲା ଯୁଦ୍ଧ ଓ ଏହି ଯୁଦ୍ଧରେ ଇଂରେଜମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସେତେବେଳେ ଯୁଦ୍ଧ ଏତେ ଭୟଙ୍କର ହୋଇଥିଲା ଯେ ଇଂରେଜ ଐତିହାସିକ ଏଟେନବି ଲେଖିଥିଲେ, ଖୋରଧା ଏହି ବିଦ୍ରୋହ ଅତି ଭୟଙ୍କର ରୂପ ନେଇଛି, ଏହା ଆହୁରି ଭୟଙ୍କର ବିସ୍ଫୋରଣ ହେବ। ଏହି ଅବସ୍ଥାରେ ସମଗ୍ର ଓଡ଼ିଶା ନହେଲେ ବି ଖୋର୍ଦ୍ଧା ଅଞ୍ଚଳ ବ୍ରିଟିଶ ଶାସନରୁ ନିଶ୍ଚିତ ଭାବରେ ମୁକ୍ତ ହୋଇଯିବ। ସେହି ବର୍ଷ ଏପ୍ରିଲ 18 ତାରିଖ ଦିନ କ୍ୟାପ୍ଟେନ୍ ଲିଫେରବି ନାମକ ଦୁର୍ଦ୍ଦାନ୍ତ ଇଂରେଜ ସେନାପତି ଖୋର୍ଦ୍ଧାର ପାଇକମାନଙ୍କୁ ଧ୍ୱଂସ୍ତ ବିଧ୍ୱଂସ୍ତ କରିଦେଲେ। କିନ୍ତୁ ବକ୍ସି, ତାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଭ୍ରମରବର ଓ ତାଙ୍କ ଅନୁଗାମୀ 15 ଜଣ ବିପ୍ଳବୀଙ୍କୁ ଇଂରେଜମାନେ ବହୁ ଚେଷ୍ଟା କରି ମଧ୍ୟ ଧରିପାରିନଥିଲେ। ଶେଷରେ 1825 ମସିହାରେ ନୟାଗଡ଼ର ବେବର୍ତ୍ତା ବରଜୁ ପାଇକରାୟଙ୍କ ମଧ୍ୟସ୍ଥିରେ ବକ୍ସିଙ୍କ ସହିତ ସମାଧାନ ହେଲା। 1825 ମେ ମାସ 27 ତାରିଖରେ ତାଙ୍କୁ ସମ୍ମାନର ସହିତ କଟକରେ ପହଞ୍ଚାଗଲା। 1829 ମସିହା ଜାନୁଆରୀ 24 ତାରିଖ ଶନିବାର ଦିନ ଏହି ମହାନ ଦେଶଭକ୍ତ ବୀର ପ୍ରାଣତ୍ୟାଗ କଲେ। ହେ ଖୋର୍ଦ୍ଧା ମାଟି, ମା ଉତ୍କଳ ଜନନୀ, ତୋତେ କୋଟି କୋଟି ଦଣ୍ଡବତ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।